ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜି ଆଉ ଥରେ ଆପଣ ସମସ୍ତଙ୍କୁ ଆମମାନଙ୍କର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। CNI church ଟିଟଲାଗଡ଼ର ଫେସବୁକ୍ ପେଜ୍ରେ ଜଡ଼ିତ ହୋଇଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋ ପାଳକ ଚିତୁଲିମାଙ୍କ ପକ୍ଷରୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର। ମୁଁ ଆଶା କରୁଅଛି, ଆମମାନଙ୍କର ଏହି ବାଇବଲ ଅଧ୍ୟୟନ ଆମ ସମସ୍ତଙ୍କ ପାଇଁ ନିଷ୍ଠା ଏବଂ ଶିକ୍ଷା ଅନୁଯୋଗର ବିଷୟ ହେଇପାରୁଥିବ। ଆସନ୍ତୁ, ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା ଆଉ ଆମମାନେ ଅଧ୍ୟୟନ କରିବା। ତତ୍ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। CNI church, ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରଭୁ, ଏହି ସମୟରେ ଆମମାନେ ତୁମ ନିକଟବର୍ତ୍ତୀ ହେଉଅଛୁ। ପ୍ରଭୁ, ଆଜିର ଏହି ପ୍ରାତଃକାଳ ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ବେଳା ହେଉ। ପ୍ରଭୁ, ତୁମେ ବକ୍ତା ଅଟ। ତୁମେ ଆମମାନଙ୍କ ସହିତ ଈଶ୍ୱର ହୋଇ ପ୍ରଭୁ, ତୁମେ କଥା କୁହ। ଆମମାନଙ୍କ ଜୀବନରେ ସମସ୍ତ ବିଷୟରେ ତୁମ ନାମ ଗୌରବାନ୍ୱିତ ହେଉ, ତୁମ ନାମ ଉଚ୍ଚୀକୃତ ହେଉ। ହେ ପିତା, ଏହି ସମୟର ସେବା କାର୍ଯ୍ୟ ଆମ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ସେବା ହେଉ। ତୁମ୍ଭଠାରେ ସମସ୍ତ ବିଷୟକୁ ସମର୍ପଣ କରୁଛି। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁଙ୍କ ମହାନାମର ଗୌରବ ହେଉ। ଗତକାଲି ଆମମାନେ ଅଧ୍ୟୟନ କଲୁ, କୁକ୍କୁଟି ତୁଲ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଏକତ୍ର କରନ୍ତି ଏବଂ ରକ୍ଷା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ କେତେକ ରୂପ ଉଦାହରଣ ସ୍ୱରୂପ ଦିଆଯାଇଅଛି। ପ୍ରଥମ ହେଲା, ଆମେ ଦେଖିଲୁ କୁକ୍କୁଟି। ସେ କୁକ୍କୁଟି ତୁଲ୍ୟ ଏକତ୍ର କରିବାକୁ ଚାହାନ୍ତି। ଯୀଶୁଙ୍କର ଆଜି ମୁଁ କିଛି କିଛି ସ୍ପିରିଚୁଆଲ ଦୃଷ୍ଟାନ୍ତ ରୂପକ ଅର୍ଥ ସମ୍ବନ୍ଧରେ କହିବାକୁ ଚାହେଁ। କିଛି ପ୍ରାଣୀଙ୍କ ସହିତ ପ୍ରଭୁ ଯୀଶୁଙ୍କୁ ତୁଳନା କରାଗଲା। କିଛି ପ୍ରାଣୀଙ୍କ ସହିତ ପ୍ରଭୁ ଯୀଶୁଙ୍କୁ ତୁଳନା କରାଗଲା। ତନ୍ମଧ୍ୟରେ ଚାରିଗୋଟି ପ୍ରାଣୀର କଥା ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ଏ ଚାରିଗୋଟି ପ୍ରାଣୀ ଦ୍ୱାରା ସେ ଚାରିଗୋଟି ମହତ୍ କର୍ମ କରିଅଛନ୍ତି। ହାଲେଲୁୟା। ପ୍ରଥମଟି ହେଲା ମେଷ ଶାବକ, ଯାହା ଲେଖା ଅଛି ଯୋହନ ଲିଖିତ ସୁସମାଚାର ଏପରି ତ ପ୍ରଭୁ ଯୀଶୁଙ୍କୁ ଅନେକ ବିଷୟରେ ତୁଳନା କରାଯାଏ। ସେ ଦୀପ ଅଟନ୍ତି, ସେ ଜ୍ୟୋତି ଅଟନ୍ତି, ସେ ସୂର୍ଯ୍ୟ ଅଟନ୍ତି, ଆଉ ସେ ପଥ ଅଟନ୍ତି, ସେ ସତ୍ୟ ଅଟନ୍ତି, ସେ ଜୀବନ ଅଟନ୍ତି। ଏପରି ଅନେକ ବିଷୟ କୁହାଯାଏ। ସେ ମାନ୍ନା ଅଟନ୍ତି, ସେ ବାକ୍ୟ, ସେ ଈଶ୍ୱର। ଅନେକ ବିଷୟ ତାଙ୍କ ସମ୍ବନ୍ଧରେ ତୁଳନାତ୍ମକ କଥା ଧର୍ମଶାସ୍ତ୍ରରେ ଲେଖା ହୋଇଅଛି। କିନ୍ତୁ ଜୀବଧାରୀ ପ୍ରାଣୀଙ୍କ ମଧ୍ୟରେ ଚାରିଗୋଟି କଥା ମୋ ମନକୁ ଆସୁଛି, ଯାହା ମୁଁ ଆପଣଙ୍କ ସମ୍ମୁଖରେ ଆଜି ରଖିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ, ଯୀଶୁଖ୍ରୀଷ୍ଟଙ୍କ ସେବାକୁ ନେଇ ଚାରିଗୋଟି ପଶୁ, ସରୀସୃପ ପ୍ରାଣୀଙ୍କ ସହିତ ତୁଳନା କରାଗଲା। ତନ୍ମଧ୍ୟରେ ପ୍ରଥମଟି ହେଲା ମେଷ ଶାବକ। ବାହାର କରନ୍ତୁ ଯୋହନ ଲିଖିତ ସୁସମାଚାର, ତହିଁର ପ୍ରଥମ ଅଧ୍ୟାୟରେ, ତହିଁର 29 ପଦରେ କୁହାଗଲା, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ମେଷ ଶାବକ, ମେଷ ଛୁଆ। କାହିଁକି ସେ ମେଷ ଛୁଆ ଭାବରେ ସେ ଆପଣାକୁ ପ୍ରଦର୍ଶନ କରୁଛନ୍ତି? ମେଷ ଶାବକ ଏଥିପାଇଁ ସେ ହେଲେ, ଯେହେତୁ ମେଷ ଶାବକକୁ ବଳି କରାଯାଏ। ଯାତ୍ରା ପୁସ୍ତକ 12 ଅଧ୍ୟାୟରେ ଯେଉଁ ମେଷ ଶାବକ ଆକ୍ଷରିକ ଭାବରେ ବଳି ହେଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାର ବାସ୍ତବ ମେଷ ଶାବକ ଭାବରେ ଧରାପୃଷ୍ଠକୁ ଆସିଛନ୍ତି। ପଢ଼ନ୍ତୁ ଯାତ୍ରା ପୁସ୍ତକ, ତହିଁର 12 ଅଧ୍ୟାୟରେ, ତହିଁର 4 ଏବଂ 5ରେ ଲେଖାଗଲା କି ଗୋଟିଏ ମେଷ ଶାବକ ନେବ, ନିର୍ଦ୍ଦୋଷ ମେଷ ଶାବକ, ନିଖୁନ୍ତ ମେଷ ଶାବକ, ପୁଂ ଶାବକ ହେବ। ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ, ନିଖୁନ୍ତ ମେଷ ଶାବକ ଥିଲେ। ଏହା ନିରାଟ ସତ୍ୟ ଅଟେ। ତାହାଙ୍କ ଠାରେ କୌଣସି ଦୋଷ, ପାପ, ଛଳନା, ଅଧର୍ମ ଦେଖାଗଲା ନାହିଁ। ସେ ନିର୍ଦ୍ଦୋଷ, ନିଖୁନ୍ତ। ଏଣୁ ତାହାଙ୍କ ନିର୍ଦ୍ଦୋଷ, ନିଖୁନ୍ତ କଥା ଏବ୍ରୀ ପୁସ୍ତକରେ ଲେଖା ଅଛି। ଆମ୍ଭମାନଙ୍କର ଏପରି ମହାଯାଜକ, 7 ଅଧ୍ୟାୟର 26ରେ, କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ। ଯୀଶୁଖ୍ରୀଷ୍ଟ ପବିତ୍ର, ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ, ଯୀଶୁଖ୍ରୀଷ୍ଟ ନିଷ୍କଳଙ୍କ। ତାଙ୍କଠାରେ କୌଣସି କଳଙ୍କ ନଥିଲା, କୌଣସି ପାପ ଦୋଷ ନଥିଲା। ସେ ଏପରି ଏକ ନିର୍ଦ୍ଦୋଷ ମେଷ ଶାବକ। ସେହିପରି ମେଷ ଶାବକକୁ ହିଁ ପାପର ପ୍ରାୟଶ୍ଚିତ କରଣାର୍ଥେ ବଳି କରାଯାଉଥିଲା। ପଶୁମାନଙ୍କ ମଧ୍ୟରେ ଦୁଇ ପ୍ରକାରର ପଶୁ ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ, ଶୁଚି ପଶୁ ଏବଂ ଅଶୁଚି ପଶୁ। କିନ୍ତୁ ବଳି କରିବା ପାଇଁ ହେଲେ ଲେବୀୟ 11 ଅଧ୍ୟାୟରେ ଯେଉଁ ଶୁଚି ଏବଂ ଅଶୁଚି ପଶୁର ତାଲିକା ଦିଆଯାଇଅଛି, ତାହା ମାନେ ଦେଖୁ 11 ଅଧ୍ୟାୟର 1ରୁ 10 ଯାଏ ଦେଖିପାରିବେ। ତା ତଳକୁ ମଧ୍ୟ ଲେଖା ଅଛି ଶୁଚି ଏବଂ ଅଶୁଚି ପଶୁର ତାଲିକା। ତନ୍ମଧ୍ୟରେ ଶୁଚି ପଶୁକୁ ହିଁ ବଳି କରାଯାଇ ପାରିବ। କିନ୍ତୁ ଏ ଶୁଚି ପଶୁ ଆଉ ଗୋଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାକୁ ପଡ଼ିବ। କଣ ସେଇ ପରୀକ୍ଷା? ତାହା ହେଉଛି ନିର୍ଦ୍ଦୋଷ ଦେଖାଯିବାର ପରୀକ୍ଷା। ତାମାନେ ଶୁଚି ପଶୁର ଗୁଣ କଣ? ସେ ପାକୁଳି କରେ ପ୍ରଥମ, ତାହାର ପାଦ ବିଭକ୍ତ ଦ୍ୱିତୀୟ, ତାହାର ପାଦର ପଛରେ, ଗୋଡ଼ର ପଛରେ ଖୁର ଥିବ, ତେବେ ଯାଇ ସେ ପଶୁ ଶୁଚି। କିନ୍ତୁ ଏ ଶୁଚି ପଶୁକୁ ମଧ୍ୟ ଯାଜକ ପରୀକ୍ଷା କରିବେ ଆଉ ସେ ନିର୍ଦ୍ଦୋଷ ଦେଖାଯିବା ଦରକାର। ତେବେ ସେ ନିର୍ଦ୍ଦୋଷ ପଶୁକୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରାଯାଇପାରିବ। ତେଣୁ ପରମେଶ୍ୱର କହିଛନ୍ତି, ତୁମେ କୌଣସି ଦୋଷ ଥିବା ପଶୁ କେବେ ହେଲେ ଉତ୍ସର୍ଗ କରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ଏହି ଆଦେଶ ଇସ୍ରାଏଲୀୟମାନେ ବହୁତ ଶକ୍ତ ଭାବରେ, ବହୁତ କଡା ଭାବରେ ପାଳନ କରୁଥିଲେ। ଲେବୀୟ 22 ଅଧ୍ୟାୟରେ ଲେଖାଗଲା କି ପରମେଶ୍ୱର କହିଲେ, ଯେତେବେଳେ ପଶୁ ଉତ୍ସର୍ଗ କରିବ, ନିଖୁଣ ପୁଂ ପଶୁ ଉତ୍ସର୍ଗ କରିବ। ଆଉ 22ରେ ଲେଖାଗଲା, 22ର 22ରେ, ଅନ୍ଧ କି ଭଗ୍ନ କି ଛୋଟା କି ଆବୁଆ କି ଯାଦୁଆ କି ଖାରସ୍ତିଆ, ଏମାନଙ୍କୁ ଉତ୍ସର୍ଗ କରିବ ନାହିଁ। ମନେକର ଗୋଟିଏ ଶୁଚି ପଶୁ ବେଳେ ବେଳେ ଅନ୍ଧ ହେଇପାରେ, ଯିଏ ପାକୁଳି କରେ, ଯାହାର ପାଦ ବିଭକ୍ତ, ଯାହାର ଖୁର ଅଛି, କିନ୍ତୁ ଅନ୍ଧ ହେଇପାରେ, କି ଅବା ଅଧିକାଙ୍ଗ ହେଇପାରେ, କି ଅବା ତାକୁ ଯାଦୁତା ଥାଇପାରେ, ଖାରସ୍ତିଆ ଥାଇପାରେ, ଛୋଟା ହେଇପାରେ, ତେବେ ସେ ପଶୁ ନିର୍ଦ୍ଦୋଷ ନୁହେଁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ ଥିଲେ। ସେ କେବଳ ଶୁଚି ନୁହନ୍ତି, ସେ ନିର୍ଦ୍ଦୋଷ। ଆମ୍ଭେମାନେ ପବିତ୍ର ହେଇଗଲୁ ପରିତ୍ରାଣ ପାଇବା ସମୟରେ, କିନ୍ତୁ ଆମମାନେ ନିର୍ଦ୍ଦୋଷ ହୋଇନାହୁଁ। ଆମଠାରେ ବେଳକୁ ବେଳ ଦୋଷ ଦେଖାଯାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ ମେଷ ଶାବକ। ଦୋଷୀ ବ୍ୟକ୍ତି ଅନ୍ୟର ଦୋଷ ବହନ କରିପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ ହୋଇ ସେ ଅନ୍ୟମାନଙ୍କର ଦୋଷର ଭାର ବହନ କରିବା ପାଇଁ ସେ ମେଷ ଶାବକ ହେଲେ। ଆଉ ଆବିବ ମାସର ଚତୁର୍ଦ୍ଦଶ ଦିନରେ ସନ୍ଧ୍ୟା ସମୟରେ ତାହାଙ୍କୁ ବଧ କରାଗଲା। ଏହା ଇସ୍ରାଏଲୀୟ ମାନଙ୍କର ପାଳନୀୟ ବିଧି ଥିଲା। ପ୍ରଥମ ମାସ ଆବିବ ମାସର ଚତୁର୍ଦ୍ଦଶ, 14 ତାରିଖରେ ବଧ କରାଯିବ। ଆଉ ଠିକ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିସ୍ତାର ପର୍ବର ମେଷ ଶାବକ ହୋଇ ସେ ବଳିକୃତ ହେଲେ। ପ୍ରଥମ କରିନ୍ଥୀୟ ତହିଁର 5 ଅଧ୍ୟାୟରେ ତହିଁର 6 ଏବଂ 7 ପଦରେ ଲେଖା ଅଛି, ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 7ର ଶେଷ ଧାଡ଼ି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବର ମେଷ। କାହିଁକି ସେ ବଳି ହେଲେ? ସେ ବଳି ହେବା ଦ୍ୱାରା କଣ କଣ କାର୍ଯ୍ୟ ସାଧନ ହେଲା? ତାହାଙ୍କ ମେଷ ଶାବକୀୟ ସେବା କାର୍ଯ୍ୟରେ ସେ ସମଗ୍ର ଜଗତର ପାପ ଭାର ବହି ନେଲେ। ଏହା ପ୍ରଥମ କଥା। ସେ ବଳି ହେଲା ବେଳକୁ ମେଷ ଶାବକ ଭାବରେ ବଳି ହେଲେ, ଏହା ଆମମାନେ ଦେଖୁ। କିନ୍ତୁ ସେ ବଳି ହେବା ଦ୍ୱାରା, ତାଙ୍କ ବଳିଦାନ ଆମ୍ଭମାନଙ୍କ ପାଇଁ ଅନନ୍ତ ମୁକ୍ତି ସାଧନ କରିଅଛି। ଏବ୍ରୀ 9 ଅଧ୍ୟାୟରେ ଆମମାନେ ଦେଖୁ, ତହିଁର 11, 12, 13, 14ରେ, ତାହା ଆପଣା ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ। ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ଆମ୍ଭମାନଙ୍କ ବିବେକକୁ ମୃତ କର୍ମରୁ ଶୁଦ୍ଧ ନ କରିବ? ଯୀଶୁଖ୍ରୀଷ୍ଟ ଯଦି କ୍ରୁଶରେ ମେଷ ଶାବକ ସ୍ୱରୂପେ ବଳି ହୋଇନଥାନ୍ତେ, ତାହେଲେ ଆମ୍ଭମାନଙ୍କର ପରିତ୍ରାଣ ସାଧନ ହୋଇନଥାନ୍ତା, ଆମର ବିବେକ ଶୁଦ୍ଧ ହୋଇନଥାନ୍ତା। ତେଣୁ ଲେଖାଗଲା 10 ଅଧ୍ୟାୟର 1ରୁ ଯଦି ଆପଣମାନେ ପଢ଼ିବେ, ତହିଁର 10, 11 ପର୍ଯ୍ୟନ୍ତ, ଯେପରି ବର୍ଷକୁ ବର୍ଷ ବଳି ଉତ୍ସର୍ଗ କରାଯାଉଥିଲା, ତଥାପି ବିବେକ ଶୁଦ୍ଧ ସିଦ୍ଧ ହେଉନଥିଲା। ଏଣୁ ଯୀଶୁଖ୍ରୀଷ୍ଟ ଜଗତକୁ ଆଗମନ କଲେ ଆଉ ତାଙ୍କ ନିମନ୍ତେ ଏକ ଦେହ ପ୍ରସ୍ତୁତ କରି ପଠାଗଲା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କର ଏହା ଥିଲା ପ୍ରଥମ ରୂପ, ଏକ ପଶୁର ରୂପରେ, ଏକ ପ୍ରାଣୀର ରୂପରେ ଯେ ମେଷ ଶାବକ ଭାବରେ ଆସିଲେ। କିନ୍ତୁ ଏଇ ମେଷ ଶାବକଙ୍କର ବଳିକୃତ ହେବାର ଦୁଇଥର ସେ ବଳି ହେବା କଥା ଆମ୍ଭେମାନେ ଦେଖୁ। ମେଷ ଶାବକଙ୍କର ବଳିର କଥା ଲେଖା ଅଛି। ପ୍ରଥମେ ସେ କେବେ ବଳି ହେଲେ? ପ୍ରକାଶିତ 13 ଅଧ୍ୟାୟ ତହିଁର 8 ପଦ, ଯେଉଁମାନଙ୍କ ନାମ ଜଗତର ପତ୍ତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ। ତା ମାନେ ଜଗତର ପତ୍ତନାବଧି, ଯେତେବେଳେ ଜଗତର ଫାଉଣ୍ଡେସନ ପକାଗଲା, ଆୟୁବ 38 ଅଧ୍ୟାୟରେ କି ପ୍ରକାର ତାହାର ଭିତ୍ତିମୂଳ ସ୍ଥାପନ କରାଗଲା ଲେଖା ଅଛି। ତେବେ ଜଗତର ଉତ୍ପତ୍ତି ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳିକୃତ ହେବାକୁ ପଡ଼ିଥିଲା। ଏହା କି ପ୍ରକାର ବଳି? हिंदी में पढ़ो, प्रकाशित 13 का 8। पृथ्वी के वे सब रहने वाले, जिनके नाम उस मेमने के जीवन की पुस्तक में लिखे नहीं गए, जो जगत की उत्पत्ति के समय से घात हुआ है। जगत के उत्पत्ति के समय में मेमना घात हुआ है। तो सवाल है, मेमना घात हुआ तो हुआ, आखिर कब हुआ? क्या जगत के उत्पत्ति के समय मेमना घात हुआ या आज से लगभग 2020 साल पहले कालवरी के गोलगथा में घात हुआ? कहां पे, कब घात हुआ? यह मेमना जगत का उत्पत्ति के समय घात हुआ। ଜଗତର ପତ୍ତନାବଧି, from the foundation of the world, the Lamb of God slain. ତା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ସୃଷ୍ଟି ସମୟରେ ବଳିକୃତ ହେଲେ। ତାହା କି ପ୍ରକାର ବଳି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେତେବେଳେ ତ ସେ ଶରୀରରେ ନଥିଲେ। ସେତେବେଳେ ସେ ତ ଆତ୍ମିକ ଶରୀରରେ ଥିଲେ, ସ୍ୱର୍ଗୀୟ ଦେହରେ ଥିଲା। ସେତେବେଳେ ତ ସେ ଆତ୍ମା ରୂପରେ ଥିଲେ। କି ପ୍ରକାର ବଳି କହିବେ? କି ପ୍ରକାର ବଳି? ଯଦି ଜଣେ ଲୋକ ନିଜର ମନରେ ଇଚ୍ଛା କରିବ ନାହିଁ, ଶରୀରରେ ସେ କେବେ ହେଲେ କିଛି କରିବ ନାହିଁ। ତା ମାନେ ଖାଇବାର ଇଚ୍ଛା ପ୍ରଥମେ ମନରେ ହୁଏ। କିଛି କାମ କରିବାର ଇଚ୍ଛା ମନରେ ହୁଏ। ମନ ଯଦି ଇଚ୍ଛା କଲା ନାହିଁ, ଶରୀରରେ ବଳ ଥାଇକି ମଧ୍ୟ କାମ କରିହେବ ନାହିଁ। ଠିକ ସେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଆତ୍ମାରେ, ନିଜ ଆତ୍ମିକ ଦେହରେ, ମନରେ ସେ ଜଗତର ପାପୀମାନଙ୍କର ପରିତ୍ରାଣ ନିମନ୍ତେ ସେ ଆପଣାକୁ ବଧ କରିସାରିଥିଲେ। ତା ମାନେ ତାଙ୍କ ଇଚ୍ଛା ପ୍ରତି ସେ ମୃତ ହେଲେ। ନିଜ ଇଚ୍ଛା ପ୍ରତି ସେ ମୃତ ହେଲେ। ଯଦି ସେ ନିଜ ଇଚ୍ଛା ପ୍ରତି ମୃତ ହେଇନଥାନ୍ତେ, ତେବେ ସେ ପିତାଙ୍କ ଇଚ୍ଛା ସାଧନ କରିପାରିନଥାନ୍ତେ। ତେବେ ଯୀଶୁଖ୍ରୀଷ୍ଟଙ୍କର ଜଗତର ପତନାବଧି ଯୋଉ ବଳିକୃତ ହେବାର କଥା, ଏହା ତାହାଙ୍କ ମନର ସ୍ଥିତି ଅଟେ। ସେ ମନରେ ବଳି ହେଲେ। ଯେହେତୁ ସେ ଯେତେବେଳେ ଜଗତର ପତନାବଧି, ଜଗତର ସୃଷ୍ଟି କାଳରେ ଥିଲେ, ଶରୀରରେ ନଥିଲେ, ତେବେ ତାହା ସ୍ପିରିଚୁଆଲ ସାକ୍ରିଫାଇସ୍, ତାହା ତାଙ୍କ ମନର ବଳି ହେବାର ଦଶା। ତେଣୁ ସେ କହିଲେ, ମୋ ବିଷୟରେ ଶାସ୍ତ୍ରରେ ଲେଖା ଅଛି, ହେ ପିତା, ମୁଁ ତୁମର ଇଚ୍ଛା ସାଧନ କରିବାକୁ ଆସିଅଛି। ଯଦି ସେ ଇଚ୍ଛା ସାଧନ କରିବାକୁ ଆସିନଥାନ୍ତେ ସ୍ୱର୍ଗର ପୃଥିବୀକୁ, ତେବେ ତାଙ୍କୁ ସେ ଦେହ ଦିଆଯାଇନଥାନ୍ତା। ତା ମାନେ ସେ ପ୍ରଥମେ ମନରେ ନିଜର ଇଚ୍ଛାକୁ ବଳି କଲେ, ତାଙ୍କର ଇଚ୍ଛାକୁ ବଳି କଲେ, ତାଙ୍କର ପସନ୍ଦକୁ ବଳି କଲେ, ତାଙ୍କର ମନର ସ୍ୱ ଇଚ୍ଛାକୁ ବଳି କଲେ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ। ତେଣୁ ଜଣେ ଲୋକ ନିଜ ଆତ୍ମାରେ, ନିଜ ମନରେ, ନିଜ ପ୍ରାଣରେ ପ୍ରଥମେ ଇଚ୍ଛା ଯାହା କରେ, ତାପରେ ତାହା ଶରୀରରେ ପ୍ରକାଶିତ ହୋଇଥାଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମିକ ଶରୀର, ଆତ୍ମିକ ମନ, ତାହାଙ୍କ ମନ ପ୍ରଥମେ ପିତାଙ୍କ ଇଚ୍ଛା କରିବା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇସାରିଥିଲା। ତେଣୁ ସେ ଜଗତର ପତନାବଧି ନିଜ ଇଚ୍ଛାକୁ ବଳି କରିଥିଲେ। ଏହା ଠିକ ଅନୁବାଦ ଅଟେ। ତାଙ୍କ ଇଚ୍ଛାକୁ ବଳି କରାଗଲା, ତାଙ୍କ ମନକୁ ବଳି କରାଗଲା। ସେ ନିଜ ଇଚ୍ଛାକୁ ବଳି କଲେ, ନିଜ ମନକୁ ବଳି କଲେ। ତାପରେ ତାଙ୍କୁ ଗୋଟେ ଶରୀର ଦିଆଗଲା। ସେ ଶରୀରକୁ ବଳି କରିବା ଦରକାର ଥିଲା। କାହିଁକି? ମନର ବଳି, ଇଚ୍ଛାର ବଳିରେ ରକ୍ତପାତ ନାହିଁ। କିନ୍ତୁ ଇଚ୍ଛା ଓ ମନ ଯଦି ବଳିକୃତ ହେବାକୁ ଚାହିଁଲା, ତେବେ ହିଁ ଶରୀର ମଧ୍ୟ ବଳିକୃତ ହେବ। ମାନେ ସିଧାସଳଖ କଥା, ସେ ସ୍ୱର୍ଗରେ ଥିଲା ବେଳେ ହେଁ, ଇଣ୍ଟରେଷ୍ଟିଂ, ଗୋଟେ ବଢିଆ କଥା ମନକୁ ଆସିଲା। କଣ ବଢିଆ କଥା? ମେଷ ଶାବକକୁ ନିସ୍ତାର ପର୍ବରେ ବଳି କରିବା ପୂର୍ବରୁ 4 ଦିନ ଧରି ତାହାକୁ ଗୋଟିଏ କୋଠରୀରେ ରୁଦ୍ଧ କରୁଥିଲେ। ଏ 4 ଦିନ ଭିତରେ ଏଇ ମେଷ ଶାବକ ନିଜ ଇଚ୍ଛାରେ ଆଉ ବଞ୍ଚିବ ନାହିଁ। ଯାତ୍ରା ପୁସ୍ତକ ତହିଁର 12 ଅଧ୍ୟାୟରେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହାକୁ ମଣ୍ଡଳୀ ନିମନ୍ତେ ଏକ ମାସର ଦଶମ ଦିନରେ ମେଷ ଶାବକ ନେବ। ତାହାକୁ 6 ପଦରେ ରୁଦ୍ଧ କରି ରଖିବ। ଗୋଟେ ମେଷ ଶାବକ ନିଜ ଇଚ୍ଛାରେ ବଞ୍ଚୁଥିଲା। ତାହାକୁ ଧରିବେ, 4 ଦିନ ଯାଏ ରୁଦ୍ଧ କରି ରଖିବେ। ଏବେ ସେ ମେଷ ଶାବକ ଯେ ତାହାଙ୍କୁ ବଳି କରିବା ନିମନ୍ତେ ମନୋନୀତ କରିଛନ୍ତି, ତାଙ୍କ ଇଚ୍ଛାରେ ବନ୍ଧା ହୋଇକି, ରୁଦ୍ଧ ହୋଇକି ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତର ଉତ୍ପତ୍ତି ପୂର୍ବରୁ ଥିଲେ, କିନ୍ତୁ ବଳି ହେଇନଥିଲେ। ତାଙ୍କୁ ବନ୍ଦ କରାଗଲା, ତାଙ୍କୁ ରୁଦ୍ଧ କରାଗଲା, ତାଙ୍କ ଇଚ୍ଛାକୁ ବଳି କରାଗଲା। ଆଉ ସେ ଜଗତ ନିମନ୍ତେ ନିରୂପିତ ହୋଇଥିବାରୁ ଏ ଜଗତର ପରିତ୍ରାଣ ନିମନ୍ତେ ଜଗତର ପତନାବଧି ବଳିକୃତ ହେଲେ। ଯଦି ଆମେ ବାଇବଲର କାଲକୁଲେସନ ଦେଖିବା, ଜଗତର ଫାଉଣ୍ଡେସନରୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ 4000 ବର୍ଷ। ଆଉ ଈଶ୍ୱରଙ୍କ କ୍ୟାଲେଣ୍ଡର ଅନୁସାରେ ଗୋଟିଏ ଦିନ, ପ୍ରଭୁଙ୍କର ଗୋଟିଏ ଦିନ ଆମ୍ଭମାନଙ୍କ ଦୃଷ୍ଟିରେ ଗୋଟିଏ 1000 ବର୍ଷ ତୁଲ୍ୟ। ଦ୍ୱିତୀୟ ପିତର 3 ଅଧ୍ୟାୟ 8 ପଦ। ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ। ତାମାନେ ପ୍ରଭୁଙ୍କର ଗୋଟିଏ ଦିନ 1000 ବର୍ଷ, ପ୍ରଭୁଙ୍କର ଚାରୋଟି ଦିନ 4000 ବର୍ଷ। ମେଷ ଶାବକ ଯୀଶୁଖ୍ରୀଷ୍ଟଙ୍କୁ 4000 ବର୍ଷ ପୂର୍ବେ ରୁଦ୍ଧ କରି ରଖାଗଲା। ପିତାଙ୍କ ଇଚ୍ଛା ନିମନ୍ତେ ସେ ବଳିକୃତ ଅଲରେଡି ହେଇସାରିଥିଲେ ସ୍ପିରିଚୁଆଲି, କିନ୍ତୁ ତାଙ୍କ ଶରୀରକୁ ବଳି କରିବାର ଆବଶ୍ୟକ ଥିଲା। ତାହାର ଏକ୍ଜାକ୍ଟ ଡେମନଷ୍ଟ୍ରେସନ କରାଗଲା ଯାତ୍ରା 12 ଅଧ୍ୟାୟର 6ର ତଳକୁ। ଯୀଶୁଖ୍ରୀଷ୍ଟ ଜଗତର ପତ୍ତନାବଧି ଗୋଟିଏ କୋଠରୀରେ ରୁଦ୍ଧ ହେଲା ପରି ନିଜ ଇଚ୍ଛାକୁ, ନିଜ ମନକୁ, ନିଜର ପସନ୍ଦକୁ ସେ ବଳିକୃତ କଲେ। ଜଗତର ପତ୍ତନାବଧି ବଳିକୃତର ଅର୍ଥ ହେଉଛି ଏହା। କିନ୍ତୁ ନିରୂପିତ ସମୟରେ ସେ ସ୍ତ୍ରୀ ଜାତ ହୋଇ ଜଗତରେ ଆସିଲେ। ଆଉ ଡୁବକ ଜନ ତାଙ୍କୁ ଦେଇ କହୁଛନ୍ତି, ଦେଖ, ଏଇ ପରମେଶ୍ୱରଙ୍କ ମେଷ ଶାବକ। ଯୀଶୁଖ୍ରୀଷ୍ଟ ଏଇ 4000 ବର୍ଷ ଧରି ନିଜ ଇଚ୍ଛାରେ କିଛି କରିନାହାନ୍ତି। ସେ ଯାହା ବି କଲେ, ପିତାଙ୍କ ଇଚ୍ଛା ସାଧନ କଲେ। ସେ ଜଗତକୁ ଆସିଲେ, ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଲେ। ସେ ସେବା କଲେ, ପିତାଙ୍କ ଇଚ୍ଛା ସାଧନ କଲେ। ସେ ନିଜଠାରୁ କିଛି କରନ୍ତି ନାହିଁ ବୋଲି କହିଲେ। ସେ କ୍ରୁଶରେ ବଳି ହେବା ସମୟରେ ମଧ୍ୟ କହିଲେ, ହେ ପିତା, ମୋହର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ। ତାମାନେ ଜଣେ ବ୍ୟକ୍ତି ଯେତେବେଳେ ନିଜ ମନରେ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ପ୍ରସ୍ତୁତ ହୋଇଯାଏ, ନିଜ ଆତ୍ମାରେ ପ୍ରସ୍ତୁତ ହୋଇଯାଏ, ତେବେ ସେ ନିଜ ଶରୀରରେ ପିତାଙ୍କ ଇଚ୍ଛା ସାଧନ କରିପାରିବ। ଏଣୁ ରୋମୀୟ 12ର 1-2ରେ କୁହାଗଲା, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ହିଁ ତୁମ ଈଶ୍ୱରଙ୍କ ଦୃଷ୍ଟିରେ ଯୁକ୍ତିଯୁକ୍ତ ଉପାସନା। ତାପରେ 12ର 2ରେ କୁହାଗଲା, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ନିଜର ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ, ଈଶ୍ୱରଙ୍କ ସିଦ୍ଧ ସୁଗ୍ରାହ୍ୟ ଇଚ୍ଛା ତାହା ଜାଣ। ସିଦ୍ଧ ଇଚ୍ଛା, ଆମ ଶରୀରକୁ ବଳି କରିବା, ଶରୀରର ଅଭିଳାଷକୁ ବଳି କରିବା, ଶରୀରକୁ ବଧ କରିବା, ଏହା ଈଶ୍ୱରଙ୍କ ଇଚ୍ଛା ଅଟେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଦେହରେ, ନିଜ ମନରେ ପିତାଙ୍କ ଇଚ୍ଛା ସାଧନ କଲେ। ଏଣୁ ସେ ମେଷ ଶାବକର ରୂପ ଧାରଣ କଲେ ଜଗତର ପତନାବଧିରୁ ବଳି ହେବା ପର୍ଯ୍ୟନ୍ତ। ତଦ୍ୱାରା ସେ ଶୟତାନର ମସ୍ତକ ଚୂର୍ଣ୍ଣ କଲେ। ତାମାନେ ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ ହିଁ ଶୟତାନର ମସ୍ତକ ଚୂର୍ଣ୍ଣ କରିବେ। ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ ହିଁ ମେଷ, ମେଷ, ମେଷ। ହାଲେଲୁୟା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଷ ଶାବକ ହେଲେ, ଆମେମାନେ ମଧ୍ୟ ମେଷ ଶାବକ। ସେ ଯଦି ବଳି ହେଲେ, ଆମମାନଙ୍କୁ ବଳି ହେବାକୁ ପଡିବ। ଆମେ ନିଜ ଶରୀରକୁ ବଳି କରୁ, ନିଜ ମନକୁ ବଳି କରୁ, ନିଜ ଅଭିଳାଷକୁ ବଳି କରୁ, କ୍ରୁଶରେ ବଧ କରୁ ନିଜ ସ୍ୱାର୍ଥକୁ, ଅହଙ୍କାରକୁ। ଛଅ ଗୋଟି ବିଷୟକୁ ବଳି କରିବା କଥା ଲେଖା ଅଛି। ରୋମୀୟ 6ର 6ରେ ପୁରାତନ ମନୁଷ୍ୟକୁ କ୍ରୁଶରେ ବଳି କରିବା କଥା ଲେଖା ଅଛି। ଦ୍ୱିତୀୟତଃ ମୁଁ, ଅର୍ଥାତ୍ ନିଜକୁ, ଗାଲାତୀୟ 2ର 20ରେ ଲେଖା ଅଛି, କ୍ରୁଶରେ ବଳି କରିବା କଥା, ହତ କରିବା କଥା। ଏବଂ ତୃତୀୟ, ଚତୁର୍ଥ କଥା, ଶରୀରକୁ, ତହିଁର କାମନା ଓ ଅଭିଳାଷକୁ କ୍ରୁଶରେ ହତ କରିବା, ଗାଲାତୀୟ 5ର 24ରେ ଲେଖା ଅଛି। ପଞ୍ଚମ, ଷଷ୍ଠ କଥା, ଜଗତକୁ ନିଜ ପ୍ରତି, ନିଜକୁ ଜଗତ ପ୍ରତି ବଳି କରିବା କଥା ଗାଲାତୀୟ 6ର 14ରେ ଲେଖା ଅଛି। ଏପରି ଆମେ ଏ ସକଳ ବିଷୟକୁ ଯଦି ବଳି କରିଦେବା, ଜଗତରେ ଆମର ଇଚ୍ଛା ହେବ ନାହିଁ, ଶରୀର ଉପରେ ଆମର ଇଚ୍ଛା ହେବ ନାହିଁ, ମନରେ ନିଜ ଇଚ୍ଛା ହେବ ନାହିଁ, କେବଳ ଈଶ୍ୱରଙ୍କ ଇଚ୍ଛା ସାଧନ ହେବ। ତେବେ ଆମ୍ଭେମାନେ ବଳିକୃତ ମେଷ ଶାବକଙ୍କ ପ୍ରକୃତ ଆଦର୍ଶ ଅନୁକରଣ କରିବା। ତେଣୁ ଆଗମନ ପରେ ବିଚାର ଦିନରେ ଯେତେବେଳେ ସେ ସିଂହାସନରେ ଉପବେଶନ କରିବେ, ସେତେବେଳେ ତାହାଙ୍କ ସମ୍ମୁଖରେ ଦୁଇ ଦଳର ଲୋକ ରହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଦୁଇ ଦଳ ମଧ୍ୟରେ ଗୋଟିଏ ଦଳ ହଉଛନ୍ତି ମେଷ, ଆଉ ଗୋଟିଏ ଦଳ ହଉଛନ୍ତି ଛାଗ। 25 ଅଧ୍ୟାୟର 33ରେ ବା 32 ଏବଂ 33ରେ, ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ମେଷ ପାଳକ ଯେପରି ଛାଗ ଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରନ୍ତି। ଆଉ ସେ ମେଷମାନଙ୍କୁ କହିବେ, ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ପାନ କରି ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ବସ୍ତ୍ର ଦେଲ। ପୀଡ଼ିତ ଥିଲି, ସଂଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ଆପଣ କି ମେଷ ଅଟନ୍ତି? Then do charity work. ଅନ୍ୟର ସାହାଯ୍ୟ କରନ୍ତୁ। ମେଷ ଶାବକର ଏହା ଗୁଣ। ଯୀଶୁଖ୍ରୀଷ୍ଟ ଅନ୍ୟର ଉପକାର ପାଇଁ ନିଜକୁ ବଳି କରିଦେଲେ। ଏଠାରେ ପରଭାଷା, ଭାବବାଣୀ, ହିଲିଂ, ମିରାକିଲ ଇତ୍ୟାଦି କଥା ଦ୍ୱାରା ଜଣେ ଆପଣଙ୍କୁ ମେଷ କରିପାରିବ ନାହିଁ, ନିଜର ସ୍ୱଭାବ ଦ୍ୱାରା। ତା ବୋଲି ମୁଁ କହୁନାହିଁ ପରଭାଷା, ହିଲିଂ, ମିରାକିଲ ଦରକାର ନାହିଁ। ତାହା ଦରକାର ନିଷ୍ଠା ନିମନ୍ତେ, ଶକ୍ତିର ସେବା ନିମନ୍ତେ। କିନ୍ତୁ ଆପଣଙ୍କୁ ମେଷ ଭାବରେ ଗଢିବା ପାଇଁ ହେଲେ ଆପଣ ଅନ୍ୟର ଉପକାର କରନ୍ତୁ। କ୍ଷୁଧିତ ଲୋକର କ୍ଷୁଧା ମେଣ୍ଟାନ୍ତୁ। କୋଭିଡ-19 ସମୟ ଚାଲିଛି, ଅନେକ ଲୋକ କ୍ଷୁଧିତ ଥିବେ, ସେମାନଙ୍କର ଧ୍ୟାନ ଦିଅନ୍ତୁ। ତୃଷିତ ମାନଙ୍କୁ ତୃଷା ମେଣ୍ଟାନ୍ତୁ। ପ୍ରବାସୀ ମାନଙ୍କର ଆଶ୍ରୟ ଦିଅନ୍ତୁ। ଉଲଙ୍ଗ ମାନଙ୍କୁ ବସ୍ତ୍ର ଦିଅନ୍ତୁ। ପୀଡ଼ିତ ମାନଙ୍କର ସଂଖୋଳିବା କାମ କରନ୍ତୁ। କାରାଗାରରେ ଥିବା ଲୋକମାନଙ୍କ ଯତ୍ନ ନିଅନ୍ତୁ। ଏମାନେ ହେଲେ ମେଷ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତ ଆମେ ମଧ୍ୟ, ଯଦି ସେ ମେଷ ଶାବକ, ତେବେ ଆମ୍ଭେମାନେ ମଧ୍ୟ ତାହାଙ୍କର ଅନୁକାରୀ। ଏହା ଥିଲା ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ରୂପ। ସେ ଜଗତର ପତନାବଧି ବଳିକୃତ ମେଷ ଶାବକ ହେଲେ। ଜଗତରେ ଆସି ସେ ଶାରୀରିକ ଭାବରେ ବଳି ହେଲେ। ହାଲେଲୁୟା! ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ କୁହାଗଲା, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମର ସେପରି ମନ ହଉ। ତାମାନେ ସେ ମନରେ ବଳି ହେଲେ। ତା ତଳକୁ କୁହାଗଲା, ସେ ଆପଣାକୁ ଶୂନ୍ୟ କଲେ ଆଉ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ତାମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଷ ଶାବକ ହେବା ପଛରେ ତାଙ୍କ ଈଶ୍ୱରଙ୍କ ଇଚ୍ଛା ସାଧନର ଗୁଣ ପରିଲକ୍ଷିତ ହେଉଛି। ଏହା ଥିଲା ଯୀଶୁଙ୍କର ମେଷ ଶାବକୀୟ ଗୁଣର ରହସ୍ୟ। ଦ୍ୱିତୀୟ, ସେ ଏକ ସର୍ପ ଅଟନ୍ତି। ଶୁଣୁ ଶୁଣୁ ଲାଗିବ, ସର୍ପ ବୋଲି କହିଲେ ତ ଶୟତାନ। ଆଜ୍ଞା, କିନ୍ତୁ ସବୁ ସର୍ପ ଶୟତାନ ନୁହନ୍ତି। କାଳ ସର୍ପ ଶୟତାନ ଅଟେ, ଦିଆବଳ ସର୍ପ ଶୟତାନ ଅଟେ, ପୁରାତନ ନାଗ ଶୟତାନ ଅଟେ। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତ୍ତଳ ସର୍ପ ଅଟନ୍ତି। ସେ ପୁରାତନ ସର୍ପ ନୁହନ୍ତି, ସେ ଦିଆବଳ ପ୍ରକାଣ୍ଡ ସର୍ପ ନୁହନ୍ତି, ସେ ପିତ୍ତଳ ସର୍ପ ଅଟନ୍ତି। ଯୋହନ 3 ଅଧ୍ୟାୟରେ କୁହାଗଲା, ତହିଁର 14 ପଦରେ, ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ପ୍ରାନ୍ତରର ସର୍ପ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ତୁଳନା କଲେ। ପ୍ରାନ୍ତରର ସର୍ପ, ଯେତେବେଳେ ଇସ୍ରାଏଲୀୟ ମାନଙ୍କୁ ପ୍ରାନ୍ତରରେ ଦାହକ ସର୍ପ ପଠାଇ ପରମେଶ୍ୱର ଦଣ୍ଡ ଦେଲେ, ଗଣନା ପୁସ୍ତକ ତହିଁର 21 ଅଧ୍ୟାୟରେ, ଇସ୍ରାଏଲୀୟ ମାନେ ବଚସା କଲେ ଏବଂ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହନ୍ତେ, ପରମେଶ୍ୱର ଦାହକ ସର୍ପ ପଠାଇ ସେମାନଙ୍କୁ ଦଣ୍ଡ ଦେଲେ ଆଉ ସେତେବେଳେ ସେମାନଙ୍କର ବିନାଶ ହେଲା। ଲୋକେ ମରିବାକୁ ଲାଗିଲେ ଆଉ ସେମାନେ ଆସି ମୋଶାଙ୍କ ଠାରେ ପ୍ରାର୍ଥନା କଲେ, ପାପ ସ୍ୱୀକାର କଲେ। ତହିଁରେ ମୋଶା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ ଆଉ ପରମେଶ୍ୱର କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ଗଣନା 21ର 8-9। ତହିଁରେ ମୋଶା ଗୋଟିଏ ପିତ୍ତଳ ସର୍ପ ତିଆରି କଲେ। ପିତ୍ତଳ ସର୍ପ ଛାଞ୍ଚରେ ତିଆରି କଲେ। ତା ପାଇଁ ଅଗ୍ନି ଦରକାର। ଲୋକମାନେ ଦେଇଥିବା ପିତ୍ତଳକୁ ଆଣିକି ସେ ଅଗ୍ନିର ଛାଞ୍ଚରେ ତରଳାଇଲେ ଆଉ ତାହାକୁ ଛାଞ୍ଚରେ ପକାଇଲେ। ତହିଁରେ ଗୋଟେ ପିତ୍ତଳ ସର୍ପ ତିଆରି ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଅଗ୍ନି ଦେଇ ଗତି କରିଛନ୍ତି, ଦୁଃଖ କଷ୍ଟ ଦେଇ ଗତି କରିଛନ୍ତି ଆଉ ସେ ଆପଣାକୁ ଅନେକଙ୍କ ନିମନ୍ତେ ପିତ୍ତଳର ସର୍ପ ସ୍ୱରୂପ ପ୍ରାନ୍ତରରେ ଉର୍ଦ୍ଧ୍ୱକୁ ଉଠାଇଲେ। ଆଉ ତାହାଙ୍କୁ ସେ ପିତ୍ତଳ ସର୍ପକୁ କି ପ୍ରକାର ଉର୍ଦ୍ଧ୍ୱକୁ ଉଠାଗଲା, ଶୁଣନ୍ତୁ। ଗୋଟେ ପତାକା ଦଣ୍ଡ ଉପରେ ତାକୁ ବନ୍ଧାଗଲା। ପତାକା ଦଣ୍ଡ, ହିନ୍ଦୀରେ ଲେଖା ଅଛି ଖମ୍ବା। ପତାକା ଦଣ୍ଡ ଉପରେ ପିତ୍ତଳ ସର୍ପକୁ ଟଙ୍ଗାଗଲା। କେମିତି ଟଙ୍ଗା ଯାଇଥିବ? ପ୍ରଥମେ ପତାକା ଦଣ୍ଡକୁ ଦଣ୍ଡରେ ସେ ପିତ୍ତଳ ସର୍ପକୁ ବନ୍ଧାଗଲା, ତାପରେ ପତାକା ଦଣ୍ଡକୁ ଉଠାଯିବ। କାହିଁକି ମାନେ ତାହା ବହୁତ ଉଚ୍ଚ ପତାକା ଦଣ୍ଡ, ବହୁତ ବଡ଼ ଗୋଟିଏ ଖମ୍ବ। କାହିଁକି ଲକ୍ଷ ଲକ୍ଷ ଯିହୁଦୀୟ ମାନଙ୍କୁ ଦେଖାଯିବାର ଅଛି। ଯାହାକୁ ସର୍ପ ଦଂଶନ କରିବ, ସାଙ୍ଗେ ସାଙ୍ଗେ ସେ ଅନାଇଲା ପରି ଉଚ୍ଚ ଥିଲେ ହିଁ ଦେଖାଯିବା ପରି ଏକ ଉଚ୍ଚ ଖମ୍ବରେ ଗୋଟିଏ ଦଣ୍ଡରେ ସର୍ପକୁ ଟଙ୍ଗାଗଲା। ଆଉ ଇସ୍ରାଏଲୀୟ ମାନେ ଯାହାକୁ ସର୍ପ ଦଂଶନ କରୁ କରୁ ଫଟାଫଟ ଯୋଉମାନେ ସେଇ ପତାକା ଦଣ୍ଡ ଉପରେ ଝୁଲୁଥିବା ପିତ୍ତଳ ସର୍ପକୁ ଦେଖୁଥିଲେ, ସେମାନଙ୍କର ମୃତ୍ୟୁ ହେଉନଥିଲା, ଜୀବନ ପାଇଯାଉଥିଲେ, ମୃତ୍ୟୁରୁ ରକ୍ଷା ପାଇଯାଉଥିଲେ। ଠିକ ସେହିପରି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ବନ୍ଧାଗଲା, ତାଙ୍କୁ ମରାଗଲା, ତାପରେ ତାଙ୍କୁ ଉର୍ଦ୍ଧ୍ୱକୁ ଉଠାଗଲା। ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ସର୍ପର ରୂପ ଧାରଣ କଲେ। ସେ ପିତ୍ତଳ ସର୍ପ, ଏକ ସର୍ପ, କିନ୍ତୁ ସେ ସର୍ପ ଅଟନ୍ତି। କିନ୍ତୁ ଏଇ ସର୍ପ ଦଂଶନକାରୀ ନୁହନ୍ତି। ହାଲେଲୁୟା। ଏଇ ସର୍ପ ବିଷ ହରଣକାରୀ ସର୍ପ ଅଟନ୍ତି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଯେ କେହି ତାହାଙ୍କ ଆଡ଼କୁ ଅନାଏ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପିତ୍ତଳ ସର୍ପ ଅଟନ୍ତି, ଦାହକ ସର୍ପର ବିଷ ହରଣକାରୀ ସର୍ପ ଅଟନ୍ତି। ଏଣୁ ସେ ଆପଣାକୁ ଦାହକ ସର୍ପ ଠାରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ପିତ୍ତଳ ସର୍ପ ତୁଲ୍ୟ କ୍ରୁଶରେ ଉର୍ଦ୍ଧ୍ୱକୁ ଉଠାଗଲେ। ଯେ କେହି ତାହାଙ୍କୁ ବିଶ୍ୱାସ କରେ, ଯେ କେହି ତାଙ୍କ ଆଡ଼କୁ ଅନାଏ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଏକ ପିତ୍ତଳ ସର୍ପ। କିନ୍ତୁ ଆପଣ କହିବେ, ଆଜ୍ଞା, ସେ ତ ଜୀବିତ ନଥିଲା, ତାହା ତ ପିତ୍ତଳ। ହଁ, କିନ୍ତୁ ସର୍ପର ରୂପକ କଥା ମୁଁ କହୁଅଛି। ଯୀଶୁଖ୍ରୀଷ୍ଟ ମେଷ ଶାବକର ପ୍ରତିରୂପ। ଯୀଶୁଖ୍ରୀଷ୍ଟ ଏକ ପିତ୍ତଳ ସର୍ପର ପ୍ରତିରୂପ। ଯୀଶୁଖ୍ରୀଷ୍ଟ, ଆସନ୍ତୁ କହିବି, ତୃତୀୟ। ହାଲେଲୁୟା। ସେ ହେଲେ ଜିହୁଦା ବଂଶଜାତ ସିଂହ। ତାହାଙ୍କର ତୃତୀୟ ଏକ ପ୍ରତିରୂପ ହେଉଛି ସେ ସିଂହର ରୂପ ଧାରଣ କଲେ। ପ୍ରକାଶିତ ପୁସ୍ତକ ତହିଁର ଅଧ୍ୟାୟରେ ଲେଖାଗଲା, ତହିଁର 5ରେ, ଜିହୁଦା ବଂଶଜାତ ସିଂହ ବିଜୟୀ ହୋଇଛନ୍ତି। ଯୀଶୁ ଖ୍ରୀଷ୍ଟ କେବେ ସିଂହ ହେଲେ? ମନେ ରଖିବେ, ଯେବେ ସେ ବିଜୟୀ ହେଲେ। କେବେ ଯୀଶୁ ଖ୍ରୀଷ୍ଟ ବିଜୟୀ ହେଲେ? ଯେବେ ସେ ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କଲେ, ଶୟତାନକୁ ଜୟ କଲେ, ପାତାଳର ମୃତ୍ୟୁର ବନ୍ଧନ ଛିଣ୍ଡାଇକି ଉଠିଲେ। ତାମାନେ ଯୀଶୁଖ୍ରୀଷ୍ଟ ବଳି ହେଲା ବେଳକୁ ମେଷ ଶାବକ ଭାବରେ ବଳି ହେଲେ, କିନ୍ତୁ ପୁନରୁତ୍ଥିତ ହେଲା ବେଳକୁ ସେ ସିଂହ ତୁଲ୍ୟ ପୁନରୁତ୍ଥିତ ହେଲେ। ସେ ଜିହୁଦା ବଂଶଜାତ ସିଂହ ହେଇଥିବାରୁ ସିଂହ ପ୍ରାୟ ଗର୍ଜନ କରୁଥିବା ଶୟତାନକୁ ସେ ଜୟ କଲେ। ଶୟତାନ ସିଂହ ନୁହେଁ, ସିଂହ ପ୍ରାୟ। ସେ ନକଲ ଅଟେ, ସେ ନକଲି ଅଟେ, ସେ ସିଂହ ପରି। କିନ୍ତୁ ଯୀଶୁଖ୍ରୀଷ୍ଟ ଜିହୁଦା ବଂଶଜାତ ସିଂହ। ହାଲେଲୁୟା। ତେଣୁ ହିତୋପଦେଶ 28:1ରେ କୁହାଗଲା, ଧାର୍ମିକ ମାନେ ସିଂହ ପରି ସାହସିକ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ପ୍ରଭୁ ଯେତେବେଳେ ଶୟତାନକୁ ଜୟ କଲେ, ସେ ସିଂହ ପରି, ସେ ସିଂହ, ଜିହୁଦା ବଂଶଜାତ ସିଂହ ଭାବରେ ସେ ଆପଣାକୁ ପ୍ରମାଣିତ କଲେ। ସିଂହ ବଣର ରାଜା ଅଟେ। ସିଂହ ସମସ୍ତଙ୍କୁ ଆକ୍ରମଣ କରି ଜୟ କରିପାରେ। ସିଂହ ସମ୍ମୁଖରେ କୌଣସି ପଶୁପକ୍ଷୀ ଜୟ କରିପାରନ୍ତି ନାହିଁ। ଏହା ଯୀଶୁଖ୍ରୀଷ୍ଟଙ୍କର ରାଜା ଗୁଣ ଅଟେ, ଯୀଶୁଖ୍ରୀଷ୍ଟଙ୍କର ଜୟ କରିବାର ଗୁଣ ଅଟେ, ଯୀଶୁଖ୍ରୀଷ୍ଟଙ୍କର ପରାକ୍ରମ ଅଟେ, ତାହାଙ୍କର ବିଜୟୀ ଗୁଣ ଅଟେ। କିନ୍ତୁ ମେଷ ଶାବକରେ ତାହାଙ୍କର ଈଶ୍ୱରୀୟ ଇଚ୍ଛା ସାଧନ ଗୁଣ ସେ ଦେଖାଇଲେ। ସିଂହରେ ସେ ଆପଣାର ବିଜୟ ଗୁଣ ଦେଖାଇଲେ। ଆମମାନଙ୍କୁ ମେଷ ଶାବକ ପରି ବି ହେବାକୁ ପଡ଼ିବ। କିନ୍ତୁ ଯଦି ଆମେ ପାପକୁ ଜୟ କରୁଅଛୁ, ଆମେମାନେ ମଧ୍ୟ ସିଂହ ଛୁଆ ଅଟୁ। ତେଣୁ ଆମ ପ୍ରଭୁ ଯଦି ସିଂହ, ଆମେ ତାହାଙ୍କ ଛୁଆ, ଆମମାନେ ମଧ୍ୟ ସିଂହ ଅଟୁ। ତେଣୁ ଆମେ ଯଦି ପାପକୁ ଜୟ କରୁନାହୁଁ, ତାହେଲେ ଆମେ ସିଂହ ଶାବକ ନୁହଁ। ଯେ ଜୟ କରେ, ତାହାକୁ ସେ ଆପଣା ସିଂହାସନରେ ବସିବାକୁ ଦେବେ। ଯେ ଜୟ କରେ, ତାହାକୁ ସେ ଗୁପ୍ତ ମାନ୍ନା ଦେବେ। ଯେ ଜୟ କରେ, ତାହାକୁ ସେ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବେ, ନୂତନ ନାମ ଲେଖିଦେବେ। ଯେ ଜୟ କରେ, ତାହାକୁ ଲୌହ ଦଣ୍ଡରେ ଶାସନ କରିବାର ଅଧିକାର ଦେବେ। ଜୟକାରୀ ମାନଙ୍କୁ ସେ ଆଶୀର୍ବାଦ କରିବେ। ହାଲେଲୁୟା। ଯଦି ଆମେ ଜୟ କରିବା ନାହିଁ, ଆମ ଜିହୁଦା ବଂଶଜାତ ସିଂହଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ସେ ଜୟ କଲେ, ସିଂହ ହେଲେ ଏବଂ ସେ ସିଂହାସନରେ ବସିଛନ୍ତି। ସିଂହର ଆସନ, ସିଂହାସନ। Praise Lord. ତାଙ୍କ ଚତୁର୍ଥ ଗୁଣ, ସେ କୁକୁଟି ତୁଲ୍ୟ, କୁକୁଡ଼ା। ସେ ଏକତ୍ର କରିବାକୁ ଇଚ୍ଛା କଲେ। ମାଥିଉ 23ର 37ରେ, "ଗୋ ଜିରୁସାଲମ, ଗୋ ଜିରୁସାଲମ, ଭାବବାଦୀ ମାନଙ୍କର ହତ୍ୟାକାରିଣୀ, ଆପଣା ନିକଟକୁ ପ୍ରେରିତ ମାନଙ୍କର ପ୍ରସ୍ତରାଘାତକାରିଣୀ, ମୁଁ ତୋ ନିକଟକୁ ଆସିଥିବା, ମୁଁ ତୋର ଲୋକମାନଙ୍କୁ, ସନ୍ତାନମାନଙ୍କୁ କୁକୁଟି ଯେପରି ଶାବକ ମାନଙ୍କୁ ଏକତ୍ର କରେ, ମୁଁ ସେପରି ଏକତ୍ର କରିବାକୁ ଇଚ୍ଛା କଲି।" ଯୀଶୁ ଖ୍ରୀଷ୍ଟ କୁକୁଟି ରୂପରେ ଧରାପୃଷ୍ଠରେ ସେବା କଲେ। ସେ ଏକତ୍ର କରିବାକୁ ଚାହିଁଲେ, ସେ ସୁରକ୍ଷା ଦେବାକୁ ଚାହିଁଲେ, ସେ ଆମ୍ଭମାନଙ୍କ ଠାରେ ତାହାଙ୍କର ସ୍ୱରୂପକୁ ମୂର୍ତ୍ତିମାନ କରାଇବା ପାଇଁ ସେ ଚାହିଁଲେ। କୁକୁଟି ପ୍ରାୟ 21 ଦିନ ଅଣ୍ଡା ଉପରେ ବସେ। ତଦ୍ୱାରା ସେ ଅଣ୍ଡାରୁ ଠାରୁ ଗୋଟିଏ ଛୁଆକୁ ସେ ଜନ୍ମ ଦେଇପାରେ, ନିଜର ରୂପ ତା ଭିତରେ ଆଣିପାରେ ଆଉ ତାହାକୁ ସେ ସୁରକ୍ଷା ଦେଇକି ବଢାଏ, ତାହାକୁ ସେ ନିଜ ପକ୍ଷ ତଳେ ଏକତ୍ର ରଖେ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ଆମଠାରେ କୁକୁଟିର ସେବା କରିବା ପାଇଁ ଚାହୁଁଛନ୍ତି। ସେ କ୍ରୁଶରେ ଆସିଲେ, ମେଷ ଶାବକ ଭାବରେ ବଳି ହେଲେ ଆଉ ସେ ସର୍ପ ଭାବରେ ଉର୍ଦ୍ଧ୍ୱକୁ ଉଠାଗଲେ କ୍ରୁଶରେ ଆଉ ସେ ସିଂହ ପରି ସେ ବିଜୟୀ ହୋଇ ଉଠିଲେ। କିନ୍ତୁ ବର୍ତ୍ତମାନ ସେ କୁକୁଟି ପରି ଆମମାନଙ୍କୁ ଏକତ୍ର କରୁଛନ୍ତି। କେଉଁଠାରେ? ତାହାଙ୍କ ରକ୍ତରେ। ଏଫିସ 2ର 13ରୁ 22 ଭିତରେ ଆମେ ଦେଖିଲୁ, ତାଙ୍କ ନିକଟରେ ଆମେ ଏକତ୍ରିତ ହେଲୁ, ଈଶ୍ୱରଙ୍କ ସହିତ ମିଳିତ ହେଲୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏବଂ ସେ ଆମକୁ ସୁରକ୍ଷା ଦେଉଛନ୍ତି। ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆମେ ଖ୍ରୀଷ୍ଟ ଯେପରି, ଆମେ ସେପରି। କୁକୁଟି ଯେପରି, କୁକୁଟିର ଛୁଆ ଠିକ ସେପରି ହୁଏ। ତାମାନେ କୁକୁଟି ଅଣ୍ଡା ଉପରେ ବସିକି ରୁହେ ନିଜ ପରି ଛୁଆକୁ ଗଢିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ଆମ ନିମନ୍ତେ ସେଇ କାମ କରୁଛନ୍ତି। ତାଙ୍କ ପ୍ରେରିତ ମାନଙ୍କ ଦ୍ୱାରା ଶିକ୍ଷା ଦେଇ, ଭାବବାଦୀ ମାନଙ୍କ ଦ୍ୱାରା ଶିକ୍ଷା ଦେଇ ସେ ଆମମାନଙ୍କୁ ତାହାଙ୍କ ପରି କରିବା ପାଇଁ ଚାହୁଁଛନ୍ତି, ସିଦ୍ଧ କରିବା ପାଇଁ ଚାହୁଁଛନ୍ତି। ତାଙ୍କ କୁକୁଟିର ମିନିଷ୍ଟ୍ରି ଚାଲିଅଛି। ଯଦି ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ କରୁଛନ୍ତି ସେବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲାଷ୍ଟ ମିଶନ, ଲାଷ୍ଟ ପର୍ପଜ କି ସେ ଆମ୍ଭମାନଙ୍କ ଠାରେ ତାହାଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ଦେଖିବା ପାଇଁ ଏଇ ସେବକମାନଙ୍କୁ ରଖି ସେ ଶିକ୍ଷା ଦେଉଛନ୍ତି, ଶକ୍ତିର ସେବା କରାଉଛନ୍ତି। ଏଫିସିଓ 4 ଅଧ୍ୟାୟର 22, 23, 24ରେ ଲେଖାଗଲା କି ପୁରାତନ ମନୁଷ୍ୟତ୍ୱ ଦୂର ହଉ, ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ଆମ ଭିତରେ ଆସିଯାଉ। ସତ୍ୟ, ଧାର୍ମିକତା ଓ ପବିତ୍ରତା ହେଉଛି ତାହାଙ୍କ ପ୍ରତିମୂର୍ତ୍ତି। କଲସୀୟ 1ର 28ରେ କୁହାଗଲା, ଆମମାନେ ଶିକ୍ଷା ଦେଉ, ଯେପରି ପ୍ରତ୍ୟେକଙ୍କୁ ତାହାଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ। ତା ମାନେ ମିନିଷ୍ଟ୍ରିର ପର୍ପଜ, ଖ୍ରୀଷ୍ଟ ଯେପରି ସିଦ୍ଧ, ଆମକୁ ସେପରି ସିଦ୍ଧ। ପ୍ରଥମ ପିତର 1ର 14, 15ରେ 16ରେ କୁହାଗଲା କି ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେ ସେପରି ପବିତ୍ର ହୁଅ। କୁକୁଟି ଯେପରି, ଛୁଆ ସେପରି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟ ଆମମାନଙ୍କୁ ଏକତ୍ର କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ସିଦ୍ଧ କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ତାହାଙ୍କ ଠାରେ ସୁରକ୍ଷା ଦେବା ପାଇଁ ଚାହାନ୍ତି। ଗୁପ୍ତ ସ୍ଥାନରେ ରଖିବେ, ସେ ପକ୍ଷ ତଳେ ଆଶ୍ରୟ ଦେବେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚାରିଗୋଟି ପଶୁର ପ୍ରତିରୂପ, ପ୍ରାଣୀର ପ୍ରତିରୂପ, ମେଷ ଶାବକର, ସର୍ପର, ସିଂହର ଏବଂ କୁକୁଟିର। ଏଠାରୁ ଆମେ ଶିକ୍ଷା ଲାଭ କରୁଛୁ, ମେଷ ଶାବକ ପରି ଆମେ ଆପଣାକୁ ନମ୍ର କରୁ, ମେଷ ଶାବକ ପରି ଆମେ ଆପଣାକୁ ପିତାଙ୍କ ନିମନ୍ତେ ବଳିକୃତ କରୁ, ନିର୍ଦ୍ଦୋଷ କରୁ ଏବଂ ସର୍ପ ଉର୍ଦ୍ଧ୍ୱକୁ ଉଠାଗଲେ। ଆମେ ତାହାଙ୍କ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହେଉ। ସର୍ପ ତୁଲ୍ୟ, ଯୀଶୁଖ୍ରୀଷ୍ଟଙ୍କ ତୁଲ୍ୟ, ସର୍ପ ତୁଲ୍ୟ ବୋଲି କହିଲେ ଭୁଲ ହେଇପାରେ। ପିତ୍ତଳ ସର୍ପ ଯେପରି ଉର୍ଦ୍ଧ୍ୱକୁ ଉଠାଗଲେ, ଆମମାନେ ମଧ୍ୟ ଆପଣାକୁ, ପୁରାତନ ମନୁଷ୍ୟକୁ କ୍ରୁଶରେ ବଳି କରୁ। ତୃତୀୟତଃ, ସେ ବିଜୟୀ ଯୀଶୁ ହେଲେ, ଜିହୁଦା ବଂଶଜାତ ସିଂହ ହେଲେ। ଆମେ ବି ଯଦି ବିଜୟ ଜୀବନ ଯାପନ କରିବା, ଆମେ ବି ସିଂହ ହେବା। ଶେଷରେ ସେ କୁକୁଟି ତୁଲ୍ୟ ଆମଠାରେ ନିଜର ରୂପକୁ ଦେଖିବା ପାଇଁ ଚାହାନ୍ତି, ଆମକୁ ଗଢ଼ିବା ପାଇଁ ଚାହାନ୍ତି, ଆମକୁ ସୁରକ୍ଷା ଦେବା ପାଇଁ ଚାହାନ୍ତି। ଆମେ ତାଙ୍କ ପ୍ରତିମୂର୍ତ୍ତିରେ ଦିନକୁ ଦିନ ପରିବର୍ତ୍ତିତ କିପରି ହେବ? ତାହା ଡୁବନ ନେବା ଦ୍ୱାରା ତାହା ହୁଏ। ରୋମୀୟ 6ର 3-4ରେ, ତାହାଙ୍କ ସାଦୃଶ୍ୟରେ ଯଦି ଆମେ ସମାଧିସ୍ଥ ହଉ, ତାହାଙ୍କ ସାଦୃଶ୍ୟରେ ଉତ୍ଥିତ ହେବା। ତାହା କିପରି ହେବ? ପବିତ୍ର ଆତ୍ମା ପାଇବା ଦ୍ୱାରା ହେବ। ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 17-18, ଆଂଶିକ ଭାବେ ତାହାଙ୍କ ରୂପରେ ପରିବର୍ତ୍ତିତ ହେଉଛୁ। ତାହା କିପରି ହେବ? ସତ୍ୟ ଦ୍ୱାରା ହେବ। ଏଫିସିୟ 4 ଅଧ୍ୟାୟ ତହିଁର 22, 23, 24, ସତ୍ୟର ଧାର୍ମିକତା, ପବିତ୍ରତା ଦ୍ୱାରା ତାହାଙ୍କ ପ୍ରତିମୂର୍ତ୍ତି ଆମଠାରେ ସ୍ଥାପିତ ହୁଏ। ତାହା କିପରି ହେବ? ଶିକ୍ଷା ପାଇବା ଦ୍ୱାରା ହେବ। ସେ ଯେପରି ସିଦ୍ଧ, ଆମେ ସେପରି ସିଦ୍ଧ ହେଇପାରିବା। ପ୍ରଭୁ ଏହି ସକଳ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚାରିଗୋଟି ପଶୁ, ସରୀସୃପ, ପକ୍ଷୀ ମାନଙ୍କର ରୂପକ କଥା ମୁଁ ଆଜି ଆପଣଙ୍କୁ କହିଲି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ମହାନାମକୁ ମୁଁ ଧନ୍ୟବାଦ କରୁଛି। ପିତା, ଏ ସମୟରେ ତୁମ ବାକ୍ୟରୁ ଆମେ ଯାହା ଅଧ୍ୟୟନ କଲୁ, ଆମେ ଆପଣାକୁ ତୁମ୍ଭ ତୁଲ୍ୟ, ମେଷ ଶାବକ ତୁଲ୍ୟ ନିର୍ଦ୍ଦୋଷ କରିବୁ, ନମ୍ର କରିବୁ, ପିତାଙ୍କ ଇଚ୍ଛା ସାଧନ କରିବୁ, ସେହି ମନ ଦିଅ। ପ୍ରଭୁ, ଜିହୁଦା ବଂଶଜାତ ସିଂହ ବିଜୟୀ ହେଲେ, ଆମେ ମଧ୍ୟ ବିଜୟୀ ହେବା ଦ୍ୱାରା ଆମେ ବି ସିଂହ ଶାବକ ହେଇପାରିବୁ। ପ୍ରଭୁ, ତୁମେ କୁକୁଟି ତୁଲ୍ୟ ଆମକୁ ଏକତ୍ର କରୁଅଛ, ଆମଠାରେ ତୁମ ସାଦୃଶ୍ୟ ପ୍ରତିମୂର୍ତ୍ତି ଦେଖିବାକୁ ଚାହୁଁଛ। ସେପରି ଜୀବନ ବିତେଇବାକୁ ଆମମାନଙ୍କୁ ସାହାଯ୍ୟ କର। ଏହି ସକଳ ବାକ୍ୟ ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ ହେଉ। ପ୍ରଭୁ, ତୁମେ ଦୟା କର। ଏହି ପ୍ରାର୍ଥନା ଶୁଣିଲ ବୋଲି ମୁଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି। ଆମେନ୍, ଆମେନ୍। God bless you.